ଶ୍ରୀମଦ୍ ଭାଗବତ। ପ୍ରଣାମ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନେ ଶୁଣୁଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ ମନୁଙ୍କ ବଂଶାନ ଚରିତ୍ର ଠାରୁ। କିନ୍ତୁ ମନୁଙ୍କ ଜନ୍ମ ବିଷୟରେ କୌଣସି ବିଷୟ ଆମେ ଅପଲୋଡ଼ କରିନାହୁଁ। ଆଜି ଆସନ୍ତୁ ଶୁଣିବା ମନୁଙ୍କ ଜନ୍ମ, ଯମ, ଯମୀ, ଯମୁନାଙ୍କ ବିଷୟରେ। ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ଦୈବସୁତ ମନୁ, ଯମ, ଯମୀ ଓ ଯମୁନାଙ୍କ ଜନ୍ମ ବୃତ୍ତାନ୍ତ। କୁହ ପ୍ରାଣନାଥ ବୋଲି ପୁଛନ୍ତି ଗୌରୀ, ସଂଜ୍ଞାକୁ ଘେନି ତପନ ଗଲେ ନିଜ ପୁରୀ। ତାଙ୍କଠାରୁ କିଏ ପୁଣି ହୋଇଲେ ଜନମ, ସମସ୍ତ ବିଷୟ ମୋତେ କୁହ ପ୍ରାଣଧନ। ହସିଣ କହନ୍ତି ତାହା ଶୁଣି ବିଶ୍ୱପତି, ଶୁଣ ଶୁଣ ଗୌରୀ ଗୋ ସ୍ଥିର କରି ମତି। ସୂର୍ଯ୍ୟ ସଂଜ୍ଞା ଶୁଭେ ନିଜ ଗୃହକୁ ଫେରିଲେ, ନାନା କୌତୁକେ ରତି ରସ ଆରମ୍ଭିଲେ। ଜଗତେ ଅଟନ୍ତି ସଂଜ୍ଞା ଅପୂର୍ବ ସୁନ୍ଦରୀ, କୋକିଳର ସ୍ୱର ଜିଣେ ବଚନ ମାଧୁରୀ। ନିନ୍ଦା କରେ କେଶ କଳା ଭ୍ରମର ରୂପକୁ, ନୋହେ ସରି ଚନ୍ଦ୍ରମା ସେ ଶ୍ରୀମୁଖ ଶୋଭାକୁ। ବର୍ତ୍ତୁଳ ଉରଜ ବେନି ବକ୍ଷେ ଶୋଭା ପାଏ, ଦେଖି ସିଦ୍ଧ ତପୀଙ୍କର ତପ ଥୟ ନୋହେ। ସୁରମ୍ୟ ବାହୁ ଯୁଗଳ ମୃଣାଳ ସମାନ, ଉଦର ଶୋଭାକୁ କେବା କରିବ ବର୍ଣ୍ଣନ। ଶଙ୍ଖାବର୍ତ୍ତ ପରି ନାଭି ଗହ୍ୱର ଦିଶଇ, ପୃଥଳ ନିତମ୍ବ ନୀତି ଭୁବନ ନିନ୍ଦଇ। ଡମ୍ବରୁ ମଧ୍ୟକୁ ନିନ୍ଦା କରେ ସୁର କଟି, ରମ୍ଭାତରୁ ସମାନରେ ଜଙ୍ଘ ଦୁଇ ଗୋଟି। ତରଳା ସୁବର୍ଣ୍ଣ ପରି ଶ୍ରୀଅଙ୍ଗ ଦିଶଇ, ବାରଣ ଗମନା ଧୀରେ ଧୀରେ ଚାଲୁଥାଇ। ରୂପସୀ ରମଣୀ ପାଇ ଭାନୁ ହେଲେ ତୋଷ, ସଂଜ୍ଞା ମଧ୍ୟ ମନ ଘେନି ବରସେ ହରସ। ମନ ଆନନ୍ଦେ ରତି କଲେ ଦିବାକର, ଶୁଭେ ବେଳେ ହେଲା ସଂଜ୍ଞା ଗର୍ଭରେ ସଞ୍ଚାର। 10 ମାସ 10 ଦିନେ ପୁତ୍ର ଜନମିଲା, ଦୈବସ୍ୱତ ମନୁ ବୋଲି ତା ନାମ ହୋଇଲା। ଦୈବସ୍ୱତ ଯୋଗେ ହେଲା ସଂସାର ଭିଆଣ, ତତ୍ତ୍ୱରେ ସଂଜ୍ଞାକୁ ସୂର୍ଯ୍ୟ କରିଲେ ରମଣ। ରହିଲା ଗର୍ଭରେ ସୂର୍ଯ୍ୟ ଦେବତାଙ୍କରେ ତ, ଶୁଣ ପ୍ରିୟ হৈମବତୀ ଅଦ୍ଭୁତ ବୃତ୍ତାନ୍ତ। ଗର୍ଭ ଯୋଗୁଁ ସଂଜ୍ଞା ଦେବୀ ଅଚଳ ଶରୀର, ଶୋଇଥିଲେ ଚକ୍ଷୁ ବୁଜି ହୋଇଣ କାତର। ଚିନ୍ତୁଥିଲେ ସ୍ୱାମୀ ରୂପ କୌତୁକ ବସେ, କୋଟି ତେଜ ଜିଣି ସୂର୍ଯ୍ୟ ସ୍ୱରୂପ ପ୍ରକାଶେ। ତାକୁ ଭୁଲି ବିକଟାଳ ରୂପ ଚିନ୍ତା କରେ, ଭୟଙ୍କର କୃଷ୍ଣ ମୂର୍ତ୍ତି ମନେ ସୁମରିଲେ। ଭୀତ ହେବେ ଯାହା ଦେଖି ଦେବାସୁରା ନର, ସେହିପରି ଏକ ରୂପ ଭାବି କଲେ ସ୍ଥିର। ଭୟଙ୍କର କଳା ରୂପ ଭୀଷଣ ଆକାର, ଚିନ୍ତି ଦେବୀ ଭୟ ମନେ ହୋଇଲେ କାତର। କମ୍ପିଲା କାତରେ ଦେହ ଥରିଲା ହୃଦୟ, ପୁଲକିତ ତନୁ ଭୟେ ହୋଇଲା ଅଥୟ। ଆତଙ୍କରେ ଥର ହର ସତୀ ତତକ୍ଷଣେ, ଉଠିଲେ ଶଯ୍ୟାରୁ ଦେବୀ ଅତି ଦୁଃଖ ମନେ। ନୟନ ମେଲନ୍ତେ ସେହୁ ଦେଖିଲେ ଆଗରେ, ଉଭାଛନ୍ତି ସୂର୍ଯ୍ୟ ଦେବ ଆସି ସ୍ୱଶରୀରେ। ସତୀ ମନ ଜାଣିପାରି ଦେବ ଦିବାକର, କହିଲେ ଜାଣିଲି ଦେବୀ ତୁମ୍ଭର ଅନ୍ତର। ବିକଟାଳ ମୂର୍ତ୍ତି ଚିନ୍ତା କଲ ମନେ ମନେ, ବିକଟାଳ ରୂପେ ସୁତ ଜାତ ହେବ ଦିନେ। ଭାଗ୍ୟେ ଯାହା ଲେଖା ଅଛି ଘଟିବ ନିଶ୍ଚୟ, ତା ଶୁଣି କାନ୍ଦିଲେ ସଂଜ୍ଞା ହୋଇଣ ଅଥୟ। ବୁଝାଇ କହନ୍ତି ରବି ଶୁଣ ପ୍ରିୟବତୀ, ନ ହୁଅ କାତର ତୁମ୍ଭେ ମହାଭାଗ୍ୟବତୀ। ବିକଟାଳ ସୁନ୍ଦର ହେଲେ ହେଁ କୁମର। ଲଭିବ ଜଗତେ ସେହୁ ମହା ଅଧିକାର। କର୍ମେ ଯାହା ଥାଏ ତାହା ଅବଶ୍ୟ ଫଳିବ। ଜଗତରେ କର୍ମ ଫଳ ଭୋଗୁଥାଏ ଜୀବ। କର୍ମ ଫଳ ଦିଏ ସୁଖ ଦୁଃଖ କାଳ କ୍ରମେ। କର୍ମ ଘେନି ଜୀବ ସଦା ମାୟା ମୋହେ ଭ୍ରମେ। କର୍ମ ଫଳେ ତୁମ୍ଭ ପୁତ୍ର ହେବ ଅସୁନ୍ଦର। କିନ୍ତୁ ଏକ କଥା ଶୁଣ ସୁନ୍ଦରୀ ମୋହର। ଏପରି ଅଧିକ କିମ୍ପା ହେଲ ଗୋ ସଜନୀ। ଲୋତକ ଜଳରେ ଭେଦି ଗଲା ଏ ଅବନୀ। ଗର୍ଭରେ ଥିଲେ ବାଳକ କେଭେ ନ କାନ୍ଦିବ। କାନ୍ଦିଲେ ଅଶୁଭ ମାନ ନିଶ୍ଚୟ ଘଟିବ। ଚିନ୍ତା ନ କରିବ କେଭେ କୁରୂପକୁ କଥା। କଲେ ପାପ ଚିନ୍ତା ପ୍ରାଣେ ଲାଗିବ ଗୋ ବ୍ୟଥା। ଜାପିବ ଜୀବନ ନୀତି ପବିତ୍ର ଭାବରେ। ସୁନ୍ଦର ରୂପକୁ ଚିନ୍ତୁଥିବ ନିରନ୍ତରେ। ସୁଖ ମନେ ଆନନ୍ଦରେ ଦିନ ନେଉଥିବ। ତାହେଲେ ସୁନ୍ଦର ପୁତ୍ର ନିଶ୍ଚୟ ଲଭିବ। ଅସୁନ୍ଦର ଚିନ୍ତା ଯୋଗୁ ହେଲା ଅମଙ୍ଗଳ। ଜନିବ ନିଶ୍ଚୟ ପୁତ୍ର ହୋଇ ବିକଟାଳ। କାନ୍ଦିଲେ ଅସ୍ଥିରେ ଦେବୀ ମନେ ଭୟ ପାଇ। ପ୍ରତିଫଳ ତାର ନିଶ୍ଚେ ପାଇବ ଗୋ ସହି। କନ୍ୟା ଏକ ପ୍ରସବିବ ଜାଣିଥାଅ ମନେ। କହିବ ସେ ଶ୍ରୁତ ରୂପେ କର୍ମ ଫଳ ଗୁଣେ। ଯେହେତୁ ଲୋତକ ଧାରା ବହିଲା ନୟନେ। କନ୍ୟା ହେବ ସ୍ରୋତ ଧାରା ଜାଣିଥାଅ ମନେ। ଯାଅଛି କପାଳେ ତାହା ଭୋଗିବ ଅବଶ୍ୟ। ସେ ପାଇଁ ନ ହୁଅ ମନେ ଏମନ୍ତ ବିରସ। ପୁଣ୍ୟକ୍ଷେତ୍ର ହେବ ନିଶ୍ଚୟ ତୁମ୍ଭର କୁମାରୀ। ପାଣି ପିଇ ମୋକ୍ଷ ହେବ ଭବେ ନର ନାରୀ। ସ୍ନାନ କଲେ ତା ଜଳରେ ହୋଇବେ ପବିତ୍ର। ପୂଜ୍ୟ ହେବ ଜଗତରେ ହୋଇ ମହାତୀର୍ଥ। ସନ୍ତୋଷ ହୋଇଲେ ଶୁଣି ମନେ ମହାସତୀ। ଏହି ରୂପେ କେତେ ଦିନ ଗଲା ତହୁଁ ବିତି। ବିକଟାଳ ରୂପେ ଜନ୍ମ ହୋଇଲା କୁମର। କାଳାନ୍ତକ ଯମ ନାମ ହୋଇଲା ତାହାର। ପରେ ଖ୍ୟାତି ହେଲେ ଜନ୍ତୁପତି ନାମ ଧରି। ପାପ ପୁଣ୍ୟ ବିଚାରରେ ହେଲେ ଅଧିକାରୀ। ଯମ ସଙ୍ଗେ ପୁଣି କନ୍ୟା ଥିବାରୁ ଜନମି। ହେଲେ ସର୍ବେ ତାର ନାମ କୁମାରୀ ଯେ ଜମି। ଯମ ଜମି ଏହି ରୂପେ ହୋଇଲେ ସମ୍ଭୂତ। ତଦନ୍ତରେ କିଛି ଦିନ ହେଲା ଉପଗତ। ପୁନଶ୍ଚ ଗର୍ଭ ବେଦନା ଉପସ୍ଥିତ ହେଲା। କାଳେ ଏକ ନନ୍ଦିନୀ ଯେ ପୁଣି ଜନମିଲା। ଯମୁନା ତାହାର ନାମ ସ୍ରୋତ ଧାରା ରୂପେ। ପ୍ରବାହିତ ହେଲେ ସେହୁ ଏହି ଜମ୍ବୁ ଦ୍ୱୀପେ। ପୁଣ୍ୟକ୍ଷେତ୍ର ହେଲା ଜମ୍ବୁ ଦ୍ୱୀପର ମଧ୍ୟରେ। ନର ନାରୀ ସର୍ବେ ପୂଜା କରନ୍ତି ଭକ୍ତିରେ। ଶୁଦ୍ଧ ଚିତ୍ତେ ସ୍ନାନ କଲେ ଯମୁନାର ନୀରେ। ତପସ୍ୟା ସାଧନ କଲେ ତାର ପୁଣ୍ୟ ତୀରେ। ଯମୁନା କୂଳେ ତର୍ପଣ କରିଲେ ସାଧନ। ଦଣ୍ଡି ନ ପାରିଲ ଜନ୍ତୁପତି କଦାଚନ। ପାରି ହେବ ଯମ ଦଣ୍ଡୁ ଯଦି ସାଧୁ ଜନେ। ତପସ୍ୟା ସାଧନ କର ଯମୁନା କାନନେ। କହନ୍ତି ଶଙ୍କର ଏବେ ଶୁଣ ଗୋ ପାର୍ବତୀ। ଯମ ଜମି ଯମୁନାରେ ହୋଇଲେ ଉତ୍ପତ୍ତି।